ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଛି ଏକ ବ୍ରେକିଂ ନ୍ୟୁଜ୍। ବୟସ୍କ ବ୍ୟକ୍ତିଙ୍କୁ ମିଳିବ ଗୋଲ୍ଡେନ୍ କାର୍ଡ଼। 60,000 ଲୋକଙ୍କୁ ମିଳିବ ଆୟୁଷ୍ମାନ ଯୋଜନାର ଫାଇଦା। ତିଆରି ହେବ ଗୋଲ୍ଡେନ୍ କାର୍ଡ଼। ଏବେ ସମ୍ପୂର୍ଣ୍ଣ ଖବର। ଆୟୁଷ୍ମାନ ଯୋଜନାକୁ ନେଇ କ୍ୟାବିନେଟ୍ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି ନିୟମ ଅନୁସାରେ 70 ବର୍ଷ ବା ତଦୁର୍ଦ୍ଧ୍ୱ ବୟସର ବ୍ୟକ୍ତିମାନଙ୍କୁ ମଧ୍ୟ ଆୟୁଷ୍ମାନ ଯୋଜନାରେ ସାମିଲ କରିବା ପାଇଁ ଘୋଷଣା ହୋଇଛି। ଏହି ଯୋଜନା ଅଧୀନରେ ଦେଶର ପ୍ରାୟ 60,000ରୁ ଅଧିକ ବୟସ୍କ ବର୍ଗଙ୍କୁ ମିଳିପାରେ ବଡ଼ ଉପହାର। ଏହି ବ୍ୟକ୍ତିମାନଙ୍କୁ ଆୟୁଷ୍ମାନ ଗୋଲ୍ଡେନ୍ କାର୍ଡ଼ ପ୍ରଦାନ କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ନୂଆ ଯୋଜନା ଅନୁସାରେ 70 ବର୍ଷରୁ ଅଧିକ ବୟସ୍କ ହୋଇଥିବା ନେଇ ଆଧାର କାର୍ଡ଼ରୁ ହିଁ ପ୍ରମାଣ ମିଳିପାରିବ। ଏହା ବ୍ୟତୀତ ଅନ୍ୟ କୌଣସି ଆବଶ୍ୟକତା ରହିବ ନାହିଁ। ପେନ୍ସନ୍ ପାଉଥିବା ବ୍ୟକ୍ତି ମଧ୍ୟ ଏହାର ଲାଗୁ ପାଇପାରିବେ। ପୁରୁଣା ଆୟୁଷ୍ମାନ ଓ ନୂଆ ଆୟୁଷ୍ମାନ ଯୋଜନାରେ ଏକ ବଡ଼ ଅନ୍ତର ଦେଖିବାକୁ ମିଳିଛି। ଆୟୁଷ୍ମାନ ଭାରତ ଯୋଜନାର ନୋଡାଲ ଅଧିକାରୀ ଡାକ୍ତର ଏସ୍ ଏସ୍ କନୋଜିଆଙ୍କ କହିଛନ୍ତି ଯେ ପୂର୍ବରୁ ଥିବା ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। 60 ବର୍ଷରୁ ଅଧିକ ବୟସର ଦମ୍ପତି କିମ୍ବା ବ୍ୟକ୍ତିଙ୍କର ଏହି ଆୟୁଷ୍ମାନ କାର୍ଡ଼ ପ୍ରସ୍ତୁତ କରାଯାଇଥିଲା। ତେବେ ଏଥିପାଇଁ ଏକ ସର୍ତ୍ତ ରହିଥିଲା ଯେ ହିତାଧିକାରୀଙ୍କୁ ପରିବାରରେ ଆଉ କେହି ନଥିବା ଆବଶ୍ୟକ। କିନ୍ତୁ ନୂଆ ଯୋଜନାରେ ଏହାକୁ ପରିବର୍ତ୍ତନ କରାଯାଇଛି। ନୂଆ ଯୋଜନାରେ 70 ବର୍ଷରୁ ଅଧିକ ବୟସ୍କର ବ୍ୟକ୍ତିଙ୍କୁ ଗୋଲ୍ଡେନ୍ କାର୍ଡ଼ ପ୍ରସ୍ତୁତ ହୋଇ ମିଳିପାରିବ। ବର୍ତ୍ତମାନ ଏହି ଖବରକୁ ଏଇଠି ସମାପ୍ତ କରୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ବହୁଳ ପରିମାଣରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।